हेलो गाय जय जगन्नाथ सांग माने ମୁଁ ତ ଭଲରେ ଅଛି ଆପଣମାନେ ବି ଭଲରେ ଥିବେ। ଆଉ ଆମେ ଆଜି ଯିବା ପାଇଁ ଚାହୁଁଛୁ ହରିଦ୍ୱାରରୁ କେଦାରନାଥ। ଆଉ ଆମେ ତ କାଲି ଦେଖେଇଥିଲୁ ହରିଦ୍ୱାରରେ କେମିତି କ'ଣ ରହିଲୁ ଆଉ ଗଙ୍ଗା ଆଳତୀ ସବୁ ଦେଖେଇଲୁ। ଦେଖି ସାରିଲା ପରେ ଆମେ ରାତିରେ ଷ୍ଟପ୍ କଲୁ ସେଠି ଆମର ହରିଦ୍ୱାରରେ ରୁମ୍ ନେଇକି ରହିଲୁ। ପୁଣି ଆଜି ସକାଳୁ ସକାଳୁ ବଡ଼ି ଭୋରୁ ଆସିକି ଆମେ ଏବେ ଯିବା ପାଇଁ ଚାହିଁଲୁ ହରିଦ୍ୱାରରୁ କେଦାରନାଥ କେମିତି ଯିମୁ ଆଉ ଗଲା ପୂର୍ବରୁ ଆମେ ଭାବି ଚିନ୍ତିକି ଯାଇଥିଲୁ କେଉଁଠି କ'ଣ ବସ୍ ରହୁଛି କେଉଁଠି କ'ଣ ଷ୍ଟପ୍ ରହୁଛି ଆମେ ସବୁ ଦେଖିକି ଯାଇଛୁ ରାତିରେ। ସେଥିପାଇଁ ସକାଳୁ ଆସିଲୁ 4:30ରୁ ଆମର ବସ୍ ଛାଡ଼ୁଛି। 4:30ରୁ 12ଟା 1 ହାଷ୍ଟ ବସ୍ ଛାଡ଼ୁଛି। ଫାଇନାଲି ବସ୍ ଛାଡ଼ିଲା ପରେ ଆମେ ପାହାଡ଼ ଉପରକୁ ଚଢ଼ିଲୁ। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ସେଠି ହେଉଛି ଆମର ହରିଦ୍ୱାର ପାଖରେ ରେଲୱେ ଷ୍ଟେସନ ପାଖରେ ହିଁ ବସ୍ ଷ୍ଟାଣ୍ଡ ରହୁଛି। ଅଟୋ ଫଟୋ କିଛି କରିବା ପାଇଁ ପଡ଼ିବନି। ପୁରା ବସ୍ ଷ୍ଟାଣ୍ଡ ହିଁ ପାଖରେ ଜଷ୍ଟ 100 ମିଟର ଦୂରରେ ବସ୍ ଷ୍ଟପ୍। ସେଇଠୁ ଆମର କେଦାରନାଥ ବଦ୍ରୀନାଥ ଯୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ଋଷିକେଶ ଯୁଆଡ଼େ ବି ଯିବା ପାଇଁ ଚାହୁଁଛନ୍ତି ବସ୍ ଆଭେଲେବୁଲ୍ ରହୁଛି। ଆଉ ଯୁଆଡ଼େ ବାହାରକୁ ଯିବା ପାଇଁ ବି ବସ୍ ଆଭେଲେବୁଲ୍ ରହୁଛି। ଆମେ ଫେର ଏବେ କିଛି ବାଟ ଗଲା ପରେ ପାହାଡ଼ ନଜର ଦେଖିଲା ପରେ ଆମେ କିଛି ସମୟ ପର୍ଯ୍ୟନ୍ତ ଟିକେ ଷ୍ଟେ କଲୁ। ବହୁତ ସମୟ ବସି ବସି ବସ୍ରେ ବିରକ୍ତ ଲାଗିଲା। ଆଉ ବିରକ୍ତ ଲାଗିଲା ବେଳକୁ ବହୁତ ବେଜାର ଲାଗିଲା ଟିକେ, ସେଥିପାଇଁ ଓହ୍ଲେଇକି ଆଉ କିଏ ବି କ'ଣ ଟିକେ ବାଥରୁମ୍ ୱାସରୁମ୍ ଗଲେ କାମ ସରିଗଲା। ସରିଲା ପରେ ଆମେ ଏବେ ଯାଉଛୁ। ଆଉ ଆସିଲା ବେଳକୁ ଆମେ ଟିକେ ନେଇ ଆସିଥିଲୁ କିଛି ଦୋକାନରୁ ସାମାନ ଆଉ ଦେଖିପାରୁଥିବେ ଖାଇବା ଗାଡି ପାଇଁ। ବସ୍ରେ ଚାଲିଛି କାହିଁକିନା ବିରକ୍ତ ଲାଗିବ, ଆଉ ବସି ବସି ବି ବାଦଲ ବହୁତ ପୁରା ବି ବୋର୍ ଲାଗିବ। ଢାଙ୍କିକି ରହିଛି। ସେଥିପାଇଁ କିଛି ଜିନିଷ ଆମେ ନେଇକି ଦୋକାନ ବଜାର ଆସିଥିଲୁ। ସବୁ ଆଉ ବଡି ବାଟ ସାରା ସାଇଡରେ ଟିକେ ଅଛି, ଟିକେ ଯାହା ଖାଇ ବି ଖାଇକି କିଛି ଯିମୁ ବି ମଜାମସ୍ତି କରିକି ଅସୁବିଧା ଯିମୁ ହୁଏ ଆଉ। ସବୁ ଜିନିଷ ବି ମିଳିଯାଉଛି। ଏବେ ତ ଦେଖିପାରୁଥିବେ ତଳ କେମିତି ଅପେକ୍ଷା ଉପରେ ଟିକେ ପାହାଡ଼ର ପୁରା ଅଧିକା ରେଟ। ନଜର ରହିଛି। ବାଦଲ ପୁରା ଦେଖୁଥିବେ ବାଦଲ ବି କେମିତି ଢାଙ୍କି ରହିଛି ଦେଇଛି। ଢାଙ୍କିକି ପୁରା, ଆଉ କାହିଁକିନା ସକାଳୁ ସକାଳୁ ମୌସୁମୀ ଟା, ସକାଳୁ ଟିକେ ସେଥିପାଇଁ ଆମେ ତ ପାହାଡ ଆସିଥିଲୁ ଉପରକୁ ଚଢିଲା ମାତ୍ରେ 5ଟାରେ ବାଦଲ ବହୁତ 5:30ରେ ବସ୍ ଢାଙ୍କିକି ଛାଡ଼ିଲା। ରହିଛି। ଆଉ ଏବେ ସେଥିପାଇଁ ହେଇଗଲାଣି 8:30 9ଟା ଟାଇମ୍ ଦେଖିପାରୁଥିବେ ହେଇଗଲାଣି। ବସ୍ ଚାଲିଛି କଣ୍ଟିନ୍ୟୁ। ଚାଲିଲା ପରେ ଆମେ କିଛି ସମୟ ପରେ ରହିଥିଲୁ। ଏବେ ଦେଖିପାରୁଥିବେ ପାହାଡ଼ର କେମିତି ନଜର ରହିଛି, ବାଦଲ ପୁରା ଢାଙ୍କି ଦେଇଛି। ଫାଇନାଲି ଆମେ ସୀତାପୁର ଓହ୍ଲେଇ ସାରିଲା ପରେ କିଛି ବାଟ ପେଟ୍ରୋଲ ଯାଉଛୁ, କାହିଁକିନା ଆମେ ସେଠି କିଛି ଭିଡ଼ିଓ କରିପାରିଲୁନି। କାହିଁକିନା ବସ୍ ଷ୍ଟପ୍ରେ ବର୍ଷାଟା ବହୁତ ଜୋରେ ହେଲା ଆଉ ବସ୍ ବି ବହୁତ ଚେଞ୍ଜ ହେଇଗଲା। ଆମେ ଆଉ ଜାଣିପାରିଲୁନି, ଭିଡ଼ିଓ ବି କରି ହେଲାନି, ମୋବାଇଲ ଖୋଲି ହେଲାନି। ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ। ଆସିଲା ପରେ ଦେଖିପାରୁଥିବେ ବ୍ରିଜ୍ଟା ପଡ଼ିଥିବ। ବ୍ରିଜ୍ ପାର ହେଲା ପରେ ପଡ଼ିଯିବ ଆମର ସୀତାପୁର ଯେଉଁ ଆମର 1 କିଲୋମିଟର 2 କିଲୋମିଟର ପେଡଲ ଚାଲିଲା ପରେ ବସ୍ ଷ୍ଟପ୍ କତୁରୁ, କିନ୍ତୁ ତାପରେ ଆମର ଆସିଯିବ ଟ୍ୟାକ୍ସି ଗୌରୀକୁଣ୍ଡ ଯିବା ପାଇଁ। ଆଉ ଟ୍ୟାକ୍ସିର ତ ରେଟ୍ ସବୁ ସମାନ, କେହି ଏଠି 60 70 80 100 କେହି କହିକି ନେବେନି। ଗୋଟେ ପରେ ଗୋଟେ ଟ୍ୟାକ୍ସି ଆସିବ। ଟ୍ୟାକ୍ସିର ସବୁ ଫିକ୍ସ ରେଟ୍ ରହିଛି 50 ଟଙ୍କା ପର୍ ପର୍ସନ୍। କାହିଁକିନା ଏଠି କେହି ବି ଗୋଳମାଳ କରିବେନି, ସବୁ 50 ଟଙ୍କା ପର୍ ପର୍ସନ୍। ଆମେ ବସିଗଲୁ। ଏବେ ଗଲା ପରେ ଦେଖିପାରୁଥିବେ ଲେନ୍ସ ଲାଇନ୍ କେମିତି ହେଇଥିଲା। ଆଉ ଗାଡ଼ି ଗୁଡ଼ା ସବୁ ବନ୍ଦ କରିଦେଇଥିଲେ ମଝିର। ଏବେ ଟିକେ କମ୍, ଏଇ ବର୍ଷା ତ ହେଇଥିଲାନି, ବର୍ତ୍ତମାନ ଆଜି ହେଇଛି କେମିତି ଲେନ୍ସ ଲାଇଟ୍ ହେଇଛି ଦେଖିପାରୁଥିବେ। ଆଉ ଏବେ ଦେଖିପାରୁଥିବେ ଫାଇନାଲି ଆମେ ଆସିକି ଗୌରୀକୁଣ୍ଡରେ ପହଞ୍ଚିଗଲୁ। ପହଞ୍ଚିଲା ପରେ କେମିତି ଫାଇନାଲି ଗୌରୀକୁଣ୍ଡର ନଜର ଦେଖିପାରୁଥିବେ। ଟ୍ୟାକ୍ସି ଏପଟରୁ ଗୋଟେ ଆସୁଛି, ଏପଟରୁ ଯାଉଛି। ଦେଖିପାରୁଥିବେ ଗୌରୀକୁଣ୍ଡ କେମିତି ଆମର ଟ୍ୟାକ୍ସି ଷ୍ଟାଣ୍ଡ ତଳେ ହେଇଛି, ଉପରେ ବି ଷ୍ଟାଣ୍ଡ ହେଇଛି, ଉପରେ ଲୋକ ଯିବା ପାଇଁ ହେଇଛି। ଆଉ ସାଇଡ୍ ଫାଇନାଲି ଦେଖିପାରୁଥିବେ ଆମେ ଗୌରୀକୁଣ୍ଡରେ ଏବେ ରୁମ୍ ନେଇଗଲୁ। ରୁମ୍ ବି ବହୁତ ଶସ୍ତା ଅଛି ଆଉ ଭଲ ବି ଅଛି, କାହିଁକିନା ସିଜିନ୍ ପୁରା ଟିକେ ଡାଉନ୍ ଅଛି। ସେଥିପାଇଁ ଆମେ ରୁମ୍ ନେଇଯାଇଥିଲୁ। ଦେଖିପାରୁଥିବେ ବେଡ୍ ପୁରା କେମିତି ଅଛି, ଆଉ ଡବଲ୍ ବେଡ୍ ଅଛି। ତାପରେ ତ ରାତିରେ ଆମେ ଶୋଇପଇଲୁ ଖାଇ ଖୁଆଇକି। ଆଉ ଏବେ ଦେଖିପାରୁଥିବେ ଆମର ସକାଳ ପୁରା 5:40 5:30ରୁ ବାହାରି ପଡ଼ିଲୁ। ବାହାରିଲା ପରେ ଏବେ ଦେଖିପାରୁଥିବେ କେମିତି ପୁରା ରାତି ଅଛି, ପୁରା ରାତି ଅଛି। ଆଉ କୁହୁଡ଼ି ବି କେତେ ଜୋରେ ପଡ଼ୁଛି, ବର୍ଷା ବି ଟୋପେ ଟୋପେ ହେଉଛି। ଆମେ ସେଥିପାଇଁ ନଗେଇ ଦେଇଛୁ ରେନିକୋଟ୍ ପିନ୍ଧିଲୁ। ପିନ୍ଧିଲା ପରେ ଚାଲୁନୁ, ବର୍ଷା ବି ଟୋପେ ଟୋପେ ହେଉଛି। ଚାଲ ଦେଖାଯାଉ କ'ଣ ହେଉଛି। ଏତେ ବାଟ ତ ଆସିସାରିଲୁଣି, ପୁରା ବେଙ୍ଗଲୋରରୁ ଆମେ ଏତେ ବାଟ ଆସିସାରିଲୁଣି, ଭାବିନଥିଲୁ କେବେ ଆସିମୁ ବୋଲି। ଆଉ ଏତେ ବାଟ କେମିତି ଆହୁରି ପେଡଲ ଆଜି ଦିନଟା ପୁରା ଯିବ। ଚାଲନ୍ତୁ କେତେ ଘଣ୍ଟା କ'ଣ ଲାଗୁଛି ପୁରା ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଆପଣମାନେ ଜାଣିପାରିବେ। ଆଉ କେତେ ପଇସା କ'ଣ ଖର୍ଚ୍ଚ ବି ହେଉଛି ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି। ଆଉ କେମିତି ଯିବେ, କ'ଣ କରିବେ, କ'ଣ ନେଇକି ଯିବେ ତମ ସାଙ୍ଗର, ଆଉ ସବୁ ଯିବା ବେଳକୁ। ଆଉ ଚାଲ ଦେଖ ଭିଡ଼ିଓ, ଆରାମସେ ଜାଣିପାରିବେ। ଘୋଡ଼ା ବି ଦେଖିପାରୁଥିବେ, କେତେ ସାରା ଘୋଡ଼ା ବି ରହୁଛି। ଆଉ ଘୋଡ଼ାରେ ଆପଣମାନେ ବି ଯାଇପାରିବେ, ଆଉ ପିଠୁରେ ବି ଯାଇପାରିବେ। ବାଟରେ ଢେର ସାରା ଲୋକ ବସିଥାନ୍ତି, ସବୁ କହିବେ ଘୋଡ଼ା ଦରକାର ଘୋଡ଼ା। ଆମେ ତ ୟଙ୍ଗ ଅଛୁ, ଚାଲ ଦେଖାଯାଉ କ'ଣ ହେଉଛି। ପେଡଲ ଯିବା।
ଆମେ ପେଟ୍ରୋଲ ଯାଉଛୁ, ଚାଲି ଚାଲି ଗଲୁ। ଆଉ ଦେଖିବାକୁ ରାତି ବି ବହୁତ ଅଛି, କାହିଁକିନା ସକାଳୁ ଯଦି ନ ଯିବୁ କାଳେ ଖରା ମରା ହେବ ଆଉ ଯାଇ ହେବନି, ବହୁତ ଲେଟ୍ ହେଇଯିବ। ଆମେ ବି ପହଞ୍ଚିବାକୁ ଅଛି ବେଣୁସରୁ। ପହଞ୍ଚିଲା ପରେ ମନ୍ଦିରରେ ବି ଆଳତି ବି ଦେଖିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ଏଠି ଦେଖିପାରୁଥିବେ ଆମ ସାଙ୍ଗର ଯେଉଁ ଭାଇ ଦୁଇ ଜଣ ଆସିଥିଲେ କହୁଛନ୍ତି ଜୟ ଜଗନ୍ନାଥ କହୁଛନ୍ତି। ଆଉ ପୁଣି ଚାଲିବା ହେଇଗଲା, ପୁଣି ଦିନ ହେଇଗଲା। ଏବେ ଦେଖିପାରୁଥିବେ ବର୍ଷା ହେଉଥିଲା ବୋଲି ଆମେ ଭିଡ଼ିଓ ଆଉ କଲୁ ନାହିଁ, ସେଥିପାଇଁ ଦିନ ହେଇଗଲା। ଆମେ ଦୁଇ ଜଣ ବୁଢ଼ାବୁଢ଼ୀ ଚାଲୁଛୁ ଆଗରେ, ଦେଖିପାରୁଥିବେ କେମିତି, ଆଉ ବାଡ଼ି ଧରିକି। ଆଉ ଏଇଟା କେବେ ଭୁଲିବେନି, ଯେତିକିବେଳେ ବି ପେଟ୍ରୋଲ ଯିବା ପାଇଁ ଚାହିଁବେ ନିହାତି ଭାବରେ ବାଡ଼ି ଖଣ୍ଡେ କିଣିବେ 50 ଟଙ୍କା ଦେଇକି, କାହିଁକିନା ବାଡ଼ିଟା ବହୁତ ଆପଣମାନଙ୍କୁ ହେଲ୍ପ ଦେବ। ଆଉ ବାଡ଼ି ଦ୍ୱାରା ଆପଣମାନେ ହିଁ ଯାଇପାରିବେ, ନହେଲେ ନାହିଁ ପେଟ୍ରୋଲରେ ସେମିତି ଯାଇପାରିବେନି। ଯେତେ ୟଙ୍ଗ ହେଲେ ବି ଥକି ପଡ଼ିବେ, ସେଥିପାଇଁ ଆପଣମାନଙ୍କୁ ବାଡ଼ି ନେବା ପାଇଁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ କେମିତି ଝରଣା ସବୁ ପାଣି ଝରୁଛି। ଆମେ ଏବେ ଦେଖିପାରୁଥିବେ ମ୍ୟାଗି କରିକି ଖାଉଛୁ। ଏବେ ହେଇଗଲା କେତେ 2ଟା 2:30 ଟାଇମ୍ ହେଇଗଲାଣି। ମ୍ୟାଗି ଷ୍ଟାର୍ଟ ହେଲା, ମ୍ୟାଗି କରିମୁ ଝରଣା ପାଖରେ ବସିକି। ସେ ଯେଉଁ ମୌସୁମ କି ମଜା, ଓଃ! ଆପଣମାନେ ବି ଯେତେବେଳେ ଯାଉଛନ୍ତି ଆପଣମାନେ ଏମିତି ଟ୍ରାଏ କରନ୍ତୁ ସବୁ, ଆପଣମାନେ ଜାଣିପାରିବେ କେମିତି ମଜା ଲାଗିବ। ଆଉ ଏମିତି କୁହୁଡ଼ି ଉପରେ ବର୍ଷା ବର୍ଷା ପାଗକୁ ମ୍ୟାଗି, ଆଉ ମ୍ୟାଗିର ପ୍ଲେଟ୍ ତ ସେଠି ଯେଉଁ ରେଟ୍, ତାପରେ ସିଏ ବି ଶାନ୍ତି ନୁହଁ ଖାଇବ ପେଟକୁ ଟିକେ, ଯାହା ବି ହେଲେ ନ ଖାଇଲେ ଚାଲିପାରିବନି। ସେଥିପାଇଁ ଯାହା ବି ହେଲେ ଟିକେ ମ୍ୟାଗିଟାକୁ ବନେଇକି ଖାଇବା ପାଇଁ ପଡ଼ିବ। ଆମେ ସେଥିପାଇଁ ସବୁ ଜିନିଷ ଆଗତୁରା ରେଡ଼ି କରିକି ନେଇକି ଯାଇଛୁ। ଆପଣମାନେ ଯେତିକି ବେଳେ ବି ଯାଉଛନ୍ତି, ଆପଣ ଖାଇବା ତ ଆପଣଙ୍କ ଉପରେ, ନେଇକି ଯିବାଟା ଆପଣଙ୍କ ଉପରେ। ଆଉ କିନ୍ତୁ ଏଇଟା ମନେ ରଖିଥିବେ, ଅକ୍ସିଜେନ୍ ଟିକେ କମିଯାଉଛି ପେଟ୍ରୋଲ ଚାଲିଲା ବେଳେ। ଆପଣ ସେଥିପାଇଁ ନେଇକି ଯିବେ କର୍ପୂର, ଯେଉଁଟା ଆମର ଠାକୁରଙ୍କ ପାଖରେ ଦରକାର ହେଉଛି, ସେ କର୍ପୂର ଟିକେ ଦରକାର। ଯାହା ବି ହେଉ ଆଗେ କର୍ପୂରଟା ଦରକାର। ଆପଣଙ୍କ ଯଦି କୋଲ୍ଡ ଫୋଲ୍ଡ ହେଇପାରେ, ଥଣ୍ଡା ଜ୍ୱର, ଯେକୌଣସି ବି ଇଏ ପାଇଁ ମେଡ଼ିସିନ ଆପଣ ନେଇକି ଯିବା ପାଇଁ ପଡ଼ିବ। ପେନ୍ କିଲରଟା ନିହାତି, ଆପଣମାନେ ପେନ୍ କିଲରଟା ନେଇକି ଯିବା ପାଇଁ ପଡ଼ିବ। ଆଉ ଫାଇନାଲି ଏବେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ପୁରା ମନ୍ଦିର ପାଖାପାଖି। ମନ୍ଦିର ତ ଏପର୍ଯ୍ୟନ୍ତ ଦେଖାଯାଇନାହିଁ। ଆଉ ଯେଉଁଠି ଆମର ଫ୍ଲାଇଟ୍ ରହୁଛି ଆସିକି ଲ୍ୟାଣ୍ଡିଂ କରୁଛି, ଆଉ ଫ୍ଲାଇଟ୍ ରହୁଛି, ଆମେ ସେଇଠି ଆସିକି ଏବେ ପହଞ୍ଚିଗଲୁ। ଆଉ କେତେ ବାଟ ରହିଲା ମନ୍ଦିର କ'ଣ ଆମେ ତ ଜାଣିନୁ, ଚାଲ ଦେଖାଯାଉ କ'ଣ ହେଉଛି। ଏତେ ବାଟ ତ ଆସିଲୁଣି ଛୋଟେଇ ଛୋଟେଇ, ଆଉ ବହୁତ ବାଟ ଚାଲିଲା ପରେ ଦେଖିପାରୁଥିବେ ଏଇଠି ଫ୍ଲାଇଟ୍ ସବୁ ରହୁଛି ଆସିକି। ପୁଣି ଫ୍ଲାଇଟ୍ ଏଠୁ ଯାଉଛି, ସେଇଟା ହେଉଛି ହେଲିକପ୍ଟର। ହେଲିକପ୍ଟର ଦ୍ୱାରା ଆପଣମାନେ ଯିବା ଆସିବା କରିପାରିବେ। ଆମେ ତ ପଇସା ପତ୍ର ଏତେ କମ୍, କେମିତି କମ୍ ବଜେଟ୍ରେ ଆମେ ଯେମିତି କରିମୁ, ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିମୁ, ଭଗବାନଙ୍କର ଦର୍ଶନ ନେମୁ, ଆଳତି ଦେଖିବୁ। ତାର ବର୍ତ୍ତମାନ ତ ହେଲିକପ୍ଟର ବନ୍ଦ ଅଛି, ଆଉ ହେଲିକପ୍ଟର ଚାଲିନି, କହୁଛନ୍ତି 14 ତାରିଖ ପରେ ଚାଲିବା ପାଇଁ। ଦେଖାଯାଉ କ'ଣ ହେଉଛି, ଆମେ ତ ଜାଣିନୁ। ଆଉ ମୌସୁମୀ ଭଲ ଦେଲେ ହେଲିକପ୍ଟର ଚାଲିବ, ବର୍ତ୍ତମାନ ଚାଲି ନାହିଁ। ଆଉ ଆମେ ଦେଖିପାରୁଥିବେ ଏଇଠି ବୁଢ଼ାବୁଢ଼ୀ 2 ଜଣ ବସିଗଲୁ କେମିତି ଆସିକି। ଇଏ ତ ପୁରା ବୁଢ଼ୀ ହେଇଗଲାଣି, ଆଉ ଚାଲିପାରୁନି, ପୁରା ବାଡ଼ି ଧରିକି ତା ମୁହଁ ପୁରା ଶୁଖେଇକି କେମିତି ବଇଛି ଦେଖିପାରୁଥିବେ। ଆଉ ମୁଁ ତ କେମିତି ବଇଛି, ମୋର ଆଉ ପେସେନ୍ସ ଆଉ କୂଳଉନି, ସେଥିପାଇଁ ଆମେ ବସିଗଲୁ। ତାପରେ ଦେଖାଯିବ, ଏଇଠୁ ବସ, ତାପରେ ଆଗକୁ ଯିବା, ଏଇଠି ଅକ୍ସିଜେନ୍ ଫକ୍ସିଜେନ୍ ନେବା। ଆଉ ଟିକେ ସାଙ୍ଗର ପୋର୍ସ ଫୋର୍ସ ଯାହା ବି ତୁମର ଯାହା ବି ତୁମେ ଇଚ୍ଛା ନେଇକି ଯାଇପାରିବ। ଆପଣଙ୍କୁ ଏନର୍ଜି ଆପଣ ଯେମିତି ନେଇପାରିବେ ନେଇକି ଯିବେ। ଆଉ ଏଠି ଦେଖିପାରୁଥିବେ ଆମେ ଫାଇନାଲି ଘୋଡ଼ା ଯେଉଁଠି ରହୁଛନ୍ତି, ମତଲବ ଘୋଡ଼ା କା ଷ୍ଟାଣ୍ଡ, ଘୋଡ଼ାର ଯେତିକି ସବୁ ଘୋଡ଼ା ଏଇଠି ସବୁ ଜୁଟିଛନ୍ତି। ଆଉ କେଉଁଠି ଆମ ଓଡ଼ିଶା କି ଇଣ୍ଡିଆ କି କେଉଁଠି ଆଉ ଘୋଡ଼ା ନାହିଁ ବୋଧେ ଲାଗୁଛି। ଏହି କେଦାରନାଥର ଅଧିକା ଘୋଡ଼ା ଏଠି, ହାରାହାରି 50,000ରୁ ଲକ୍ଷେ ପାଖାପାଖି ଘୋଡ଼ା, ତାଠାରୁ କମ୍ ହେବେନି। ଦେଖିପାରୁଥିବେ କେତେ ସାରା ଘୋଡ଼ା। ଆପଣମାନେ ଘୋଡ଼ା ଯାଇନେ ଘୋଡ଼ା ଯାଇପାରିବେ, ପିଠରେ ବି ଯାଇପାରିବେ, ଆଉ ସବାରିରେ ବି ଯାଇପାରିବେ। ଯେକୌଣସି ବୁଢ଼ାବୁଢ଼ୀ କି ମାଆ ମାନେ ଯେମିତି ନ ଯାଇପାରୁଥିବେ ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା ଅଛି। ଆଉ ଯେଉଁମାନେ ବି ଜଲ୍ଦି ଯିବା ପାଇଁ, ଜଲ୍ଦି ଆସିବା ପାଇଁ ଚାହୁଁଛନ୍ତି, ଘୋଡ଼ାର ବ୍ୟବସ୍ଥା ଅଛି। ୱେଟ୍ ଅନୁସାରେ ସେମାନେ ପଇସା ନେଉଛନ୍ତି। ୱେଟ୍ ବି ନେଇ ସେଇ ୱେଟ୍ ହିସାବରେ 10,000 8,000 ଏଇ ହିସାବରେ ନେଉଛନ୍ତି। ଆପଣମାନେ ଯାଉଛନ୍ତି ଯେତେବେଳେ ସତର୍କ ହେଇକି ଟିକେ ଯିବେ। ଆଉ ରୋଡ଼ ବି ବହୁତ ଖତରନାକ ରୋଡ଼ ଅଛି। ଫାଇନାଲି ଆମେ ରୁମ୍ ଦେଖିବା ପାଇଁ ଚାଲିଗଲୁ କେଦାରନାଥରେ। ଆଉ ଏଠି ତ ଟେଣ୍ଟ ଆମକୁ ଭାଇ ଜଣେ ଦେଖାଉଥିଲେ, ଟେଣ୍ଟ ଆମେ ଦେଖିଲୁ ଯେ, ହେଲେ ଟେଣ୍ଟର ସୁବିଧା ଭଲ ଥିଲା, ଆଉ ସୁବିଧା ହେଲାନି। ସେଥିପାଇଁ ଆମେ ଗଲୁ ଏବେ ରୁମ୍ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ରୁମ୍ କେମିତି କ'ଣ ଅଛି, ଆପଣମାନଙ୍କୁ ବି ଦେଖାଉଛି। ପୁରା କେଦାରନାଥ ମନ୍ଦିର ପାଖରେ ହିଁ ରୁମ୍ ଆମେ ନେଇଥିଲୁ। ସେତେବେଳେ ଟିକେ ଯେହେତୁ ବର୍ଷା ସିଜନ୍ ଟିକେ ଚାଲିଥିଲା, ଆମେ ସେପ୍ଟେମ୍ବର 10 ତାରିଖରୁ ବାହାରିଥିଲୁ, 13 ତାରିଖରେ ପହଞ୍ଚିଥିଲୁ ସେଠି, 14 ତାରିଖରେ ପହଞ୍ଚିଥିଲୁ। ସେଥିପାଇଁ ଆଉ ରେଟ୍ ଟିକେ କମ୍ ଥିଲା, ସିଜନ୍ ଟିକେ କମ୍ ଡାଉନ୍ ଚାଲିଥିଲା ବୋଲି। ଆଉ ଏମିତି ସବୁ ରୁମ୍ର କିଛି ଅଛି, ଲାଟ୍ରିନ୍ ବାଥରୁମ୍ ଏମିତି ସୁବିଧା ଅଛି।
ଆଉ ତ ପାଣି ତ ବହୁତ ଥଣ୍ଡା ଜାଣିଥିବେ ଆଉ ବରଫ ପୁରା। ଆଉ ରୁମ୍ ଏମିତି ଅଛି କିଛି। ଆଉ ତ ଗରମ ପାଣି ବାଲ୍ଟି ହେଉଛି 100 ଟଙ୍କା। ଆପଣମାନେ ଯଦି ଗାଧୋଇବା ପାଇଁ ଚାହିଁବେ ଗରମ ପାଣି ଆଣିକି ଗାଧୋଇ ପାରିବେ। ଆଉ ମ୍ୟାଗି ପ୍ଲେଟ୍ ତ ସବୁ ଜାଣିଥିବେ 100, 150, 200 କେମିତି କ'ଣ ସବୁ ନେଇ ପ୍ଲେଟ୍ ଅଛି। ଆଉ ଭାଇଙ୍କ ସାଙ୍ଗରେ ଆମେ ଏବେ କଥାବାର୍ତ୍ତା କରୁଛୁ କେତେ କ'ଣ ନେଉଛନ୍ତି କ'ଣ ରୁମ୍। ଆଉ ସେତେବେଳେ ଯେହେତୁ ଡିପ୍ ଟିକେ ସିଜିନ୍ ଚାଲିଥିଲା ସେଥିପାଇଁ ସେ ଟିକେ କମ୍ କହୁଥିଲେ, ନହେଲେ ଏଇ ରୁମ୍ର ରେଟ୍ ହାରାହାରି 3000, 3500, 4000 ପାଖାପାଖି ପଡ଼ିଥାନ୍ତା। ଆମକୁ ବହୁତ ଶସ୍ତାରେ ମିଳିଛି, ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି ଆଗକୁ। ଆଉ ଭାଇଙ୍କ ସାଙ୍ଗରେ ବହୁତ କଥା ହେଲୁ। ବହୁତ କଥା ହେଲା ପରେ ବହୁତ ବି ଭଲ ଲାଗିଲା। ଆମେ ଓଡ଼ିଶାରୁ ଆସିଥିଲୁ ବୋଲି କହିଲୁ ଭାଇଙ୍କୁ। ଆଉ ଭାଇ କହିଲେ ହଁ ଆମେ ଜଗନ୍ନାଥ ପୁରୀ ଧାମ ଆମେ ଜାଣିଛୁ। ଆଉ ମୁଁ ବି କହିଲି ଆମେ ଜଗନ୍ନାଥ ଏରିଆରୁ ଆସିଛୁ। ରୁମ୍ ଫାଇନାଲ୍ ହେଲା ପରେ ଆମେ ଯିମୁ ଆଜି ସନ୍ଧ୍ୟାବେଳକୁ ଯାଇକି ଠାକୁରଙ୍କ ଦର୍ଶନ କରିଦେବୁ। କାହିଁକିନା ସକାଳୁ ବହୁତ ଭିଡ଼ ହେବ। ପୁଣି ପେଡ଼େଲ ଆମେ ଯିବା ପାଇଁ ପଡ଼ିବ ରିଟର୍ଣ୍ଣ ଗଲା ପରେ ବଦ୍ରିନାଥକୁ ପୁଣି ଟିକେ ଯିବା ପାଇଁ ପଡ଼ିବ। ସେଥିପାଇଁ ଆମେ ସକାଳୁ ରିଟର୍ଣ୍ଣ କରିବାର ଅଛି, ଯେହେତୁ ଆମେ ସନ୍ଧ୍ୟାବେଳେ ଦର୍ଶନ କରିଦେବୁ। ଦର୍ଶନ କରିକି ଆଳତି ଏକଦମ ଦେଖିକି ଏକଦମ ପଳେଇ ଆସିବୁ। ଆଉ ସେଥିପାଇଁ ଆମେ ଭାଇଙ୍କ ସାଙ୍ଗରେ କଥା ହେଇସାରିଲୁଣି ରୁମ୍ରୁ। କଥା ହେଇସାରିଲା ପରେ ଆମେ ଏବେ ରେଷ୍ଟ ଟିକେ କରିବୁ ଫାଇନାଲ୍ ହେଲା ପରେ। ଆଉ ମନ୍ଦିର ପାଖରେ ସବୁ ସୁବିଧା ଅଛି, ସବୁ ଦୋକାନପତ୍ର ଅଛି। ଭଲ ମନ୍ଦ ଯେକୌଣସି ବି ଦୋକାନପତ୍ର ଅଛି। ଆମର ଯେତେବେଳେ ଟିକେ ରେଜିଷ୍ଟ୍ରେସନର ଏତେ ପ୍ରୋବ୍ଲେମ୍ ଥିଲାନି, ଖାଲି ରେଜିଷ୍ଟ୍ରେସନ ନ କଲେ ବି ସେ ଟୋକନ୍ ଦେଇ ଦେଉଥିଲେ ମନ୍ଦିର ଯିବା ପାଇଁ। କାହିଁକିନା ସିଜିନ୍ ଥିଲା ଯେହେତୁ ଲୋକ ଟିକେ କମ୍ ହେଉଥିଲେ, ଆଉ କିଛି ଟେନସନ୍ ବି ନଥିଲା। ଆଉ ମନ୍ଦିର ଟିକିଏ ପଛକୁ ଜଷ୍ଟ ଟୋକନ୍ କଟା ହେଉଛି। ଆପଣମାନେ ସିଜିନ୍ ଉପରେ ଗଲେ ନିହାତି ରେଜିଷ୍ଟ୍ରେସନ କରିକି ଯିବା ପାଇଁ ପଡ଼ିବ। ଆଉ ଆମେ ତ ରେଜିଷ୍ଟ୍ରେସନ କରିଥିଲୁ ଅନଲାଇନ୍ରେ, ଫିର୍ ବି ଏତେ ରିକ୍ସ ଦେଉଥିଲେନି। ଆମେ ସେଥିପାଇଁ ଏତେ ଟେନସନ୍ ନେଲୁନି, ଟୋକନ୍ ବି ଦେଇଦେଲେ ସାଙ୍ଗେ ସାଙ୍ଗେ ଆମେ ଗଲୁ। ଆଉ ଫ୍ରି ହେଇକି ଆସିଲା ପରେ ଆମେ ଦେଖିପାରୁଥିବୁ ବର୍ଷା ତ ହେଉଛି, ଆଉ ରେନିକୋଟ୍ଟା ବାହାରୁ ନେଇ ଦେହରୁ ଯାହା ବି ନେଇ ରେନିକୋଟ୍ଟା ଭିତରେ ରହୁଛି। କାହିଁକିନା ଆଜି ଦର୍ଶନ ଆମେ ଯଦି କରିଦେବୁ ଟିକେ ଫ୍ରିର ଫାଙ୍କା ଅଛି, ଦର୍ଶନ କରିଦେବୁ ସକାଳୁ। କାହିଁକିନା ସୋମବାର ଅଛି ଯେହେତୁ ବହୁତ ଭିଡ଼ ହେବ। ତାପରେ ଆମେ ସକାଳୁ ବହୁତ ଥଣ୍ଡା ପୁରା ବରଫ ପାଣି, ଗାଧୋଇ ହେବ ନାହିଁ, ଏତେ ବହୁତ ଥଣ୍ଡା। ଆଉ ଗାଧୋଇବା କଥା ଯାହା ହଉ, କାହିଁକିନା ସନ୍ଧ୍ୟାବେଳେ ବି ବହୁତ ଫାଙ୍କା ଅଛି। ଆମେ ଏବେ ଦେଖିଦେଇକି 5ଟା, 5:30, 6ଟା ହେଲାଣି। ଏବେ ଠାକୁରଙ୍କ ଦର୍ଶନ କରିଦେଇକି ଆମେ ଏବେ ଆଳତି ପାଇଁ ପୁଣି ଦେଖିବୁ। ଆଳତି ବି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ହେଉଛି। ଆଉ ମନ୍ଦିର ଦେଖିପାରୁଥିବେ ଆମ ପୁରୀର ତ ଯେମିତି ସବୁ ସିଚୁଏସନ୍ ହେଇଛି, ଏଠି ବି ସେରକମ ଅଛି। ରେଲିଂ ସବୁ କରିଦେଇଛନ୍ତି, କାହିଁକିନା କେହି କାହା ଦେହରେ ପିଟାପିଟି ହେବେନି। ଆରାମସେ ଯିବେ, ଆରାମସେ ଦେଖିବା ପାଇଁ। ଆଉ ମନ୍ଦିର କତିରେ କେତେ ସାରା ଲୋକ ଦେଖିପାରୁଥିବେ। ବର୍ଷା ସିଜିନ୍ ହେଉଛି ତଥାପି ବି କେତେ ଲୋକ ଦେଖିପାରୁଥିବେ, ବହୁତ ଲୋକ। ଆଉ କେତେ ସାରା ବି ଦୋକାନ ବସିଛି, ସବୁ ରକମ ଭୋଗ ରାଗ ସବୁ ରକମ ମିଳୁଛି। ଏପର୍ଯ୍ୟନ୍ତ ବି ଖରା ଟିକେ ଦେଖଉନି, ଦେଖିପାରୁଥିବେ କେମିତି ଢାଙ୍କି ରଖିଛି। କେଉଁଠି ପୁରା ବର୍ଷା ବି ଠୁପେ ଠୁପେ ହେଉଛି, ଆହୁରି ବର୍ଷା ବି ଟିକେ କମୁନାହିଁ। ଆଉ ବହୁତ ବି ବେଜାର ଲାଗୁଥିଲା, କ'ଣ କରିମୁ। ଯାହା ହଉ ଠାକୁରଙ୍କ ସ୍ଥାନ ଉପରେ ଯେତେବେଳେ ଗୋଡ଼ ପଡ଼ିଗଲା ସେତିକିବେଳେ ତ ଆଉ ଗୋଡ଼ ଡେଇଁଲା ଆଉ ତଳେ ରହିଲାନି। ଆଉ କ'ଣ କରିମୁ। ଆମେ ଯେତିକି ସବୁ ଆଇନୁ, ଯେ 22 କିଲୋମିଟର ଚଢ଼ି ଆଇନୁ, ଆମେ ଭାବିନଥିଲୁ ପହଞ୍ଚିମୁ ବୋଲି। ଯାହା ହଉ ଏତେ ଥର ଭାବିଲା ପରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଯେଉଁ ମନ, ଓହୋ, ବସିକି କିଛି ସମୟ ଭାବିଲୁ। ଭାବିଲା ପରେ ଗୋଡ଼ ତ ଉଠିକି ଡେଇଁଲା ଖାଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଚାଲ ଚାଲ ଶୀଘ୍ର ଚାଲ, ଆଜି ଦର୍ଶନ କରିଦେବା, ତାପରେ ହେଣି କ'ଣ ହେଉଛି କ'ଣ ନାହିଁ ପଛ କଥା। ଆମେ ଦର୍ଶନ କଲା ପରେ ଏଠି ଭୋଗ ଦେଖିପାରୁଥିବେ, ଭୋଗ ବି କିଣିଲୁ। କିଣିକି ନେଇ ଯାଉଛୁ ଏବେ ଭୋଗ କରିବା ପାଇଁ। ଆଉ ଭୋଗ କରିସାରିକି ଆପଣମାନଙ୍କୁ ଦେଖିବି, କାହିଁକିନା ମନ୍ଦିରରେ ତ ଏଲାଉ ନାହିଁ। ଏଲାଉ ଥିଲେ ଆପଣମାନଙ୍କୁ ମନ୍ଦିରରେ ଭିତରେ ଦର୍ଶନ ଦେଖେଇଥାନ୍ତି। ଆଉ ମନ୍ଦିର ଦର୍ଶନ ଦେଖେଇ ହେବନି, ସେଥିପାଇଁ ଦେଖେଇ ଦେଉଛି ବାহিରର ଦୃଶ୍ୟ କେମିତି କ'ଣ ହେଇଛି ସିଚୁଏସନ୍ ଦେଖନ୍ତୁ। ଆମ ମନ୍ଦିର କେତେ ସୁନ୍ଦର। ଏଇଠି ପାଦ ଥରେ ପଡ଼ିଗଲା ପରେ ଦ୍ୱିତୀୟ ଥର ଆଉ ଯାଇତେ ବି ଇଚ୍ଛା ହେଉନି ଆଉ ତଳକୁ ଓହ୍ଲେଇକି। ଫାଇନାଲି ଦର୍ଶନ ସରିଗଲା। ଏବେ ଦର୍ଶନ ସରିଗଲା ପରେ ବାହାରକୁ ଆମେ ବାହାରି ପଡ଼ିଲୁ। ଫାଇନାଲି ଦର୍ଶନ ସରିଗଲା। ମନ୍ଦିର ବି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଥରେ ଆସନ୍ତୁ, ଯାଇତେ ବି ଇଚ୍ଛା କରିବନି। ଆମେ ତ ଚଢ଼ିକି ପଳେଇ ଆଇଲୁ, ଓହ୍ଲେଇଲା ବେଳେ ତ ଦେଖାଯିବ କ'ଣ ହେଉଛି କ'ଣ ନାହିଁ, ଆମେ ତ ଜାଣିନୁ କ'ଣ କରିମୁ। କିନ୍ତୁ ଏଇଠୁ ଆଉ ଯାଇତେ ବି ହିଁ ଇଚ୍ଛା ହେଉନାହିଁ। ଯେତେବେଳେ ପାଦ ଥରେ ପଡ଼ିଯାଇଛି ଆଉ ଯିବା ପାଇଁ କ'ଣ ଇଚ୍ଛା ହେଉଛି, ଆଉ ଯିବା ପାଇଁ ମନ ବି ହେଉନାହିଁ। ଆମେ ଏଠି କିଛି ସମୟ ରହିଲା ପରେ ସନ୍ଧ୍ୟା ବି ହେଇ ଆସିଲାଣି। ଆଳତି ହେବ, ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଯେଉଁ ମନ୍ଦିର ଦେଖିପାରୁଥିବେ, ମନ୍ଦିର ପଛପଟର ପଥର, ଏଇ ପଥର ଯେଉଁ ଆମର ବାତ୍ୟା ହେଇଥିଲା ସେତିକିବେଳେ ଆମ ଭଗବାନଙ୍କ ମନ୍ଦିରକୁ ରକ୍ଷା କରିବା ପାଇଁ ଏଇ ପଥର ହିଁ ଆସିକି ଉପରୁ ଗଡ଼ି ଗଡ଼ି ଆସିକି ସେଇଠି ରହିଥିଲା। ଯେହେତୁ ପାଣି ମାଡ଼ ହେବ ନାହିଁ ବୋଲି ଆମ ମନ୍ଦିରର ମାନେ କିଛି କ୍ଷତି ନ ହେବା ପାଇଁ ଠାକୁରଙ୍କର, ସେଥିପାଇଁ ଏଇ ପଥର ହିଁ ଆସିକି ଏଇଠି ସବୁ କିଛି ହେଲ୍ପ କରିଥିଲେ। କେତେ ବଡ଼ ପଥର ଦେଖିପାରୁଥିବେ, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି।
ଏଇଠି ତ ଚନ୍ଦନକୁ ଦେଖିପାରୁଥିବେ କେମିତି ଚନ୍ଦନ କଥାବାର୍ତ୍ତା କରୁଛି। ଚନ୍ଦନ ପୁରା ପାଟି କହୁଛି କିନ୍ତୁ ବୁକାରେ ହିଁ ତାକୁ ଜ୍ୱର ଥଣ୍ଡା ପୁରା ହେଇଗଲାଣି ସେତେବେଳକୁ ପୁରା କାଫି ହେଇସାରିଛି ଜ୍ୱର ଥଣ୍ଡା। ସିଏ କହୁଛି ସେଥିପାଇଁ ଯେ ଆପଣମାନେ ଯେତେବେଳେ ବି ଆସନ୍ତୁ ଜ୍ୱର ଥଣ୍ଡା କଫ ବସିବା ପେନ୍ କିଲର ବଟିକା ନିଶ୍ଚୟ ନେଇକି ଆସିବେ। ଆଉ ଅକ୍ସିଜେନ୍ ପାଇଁ ମୁଁ ତ କହିଲି ଆପଣମାନେ କର୍ପୂର ନେଇକି ଆସିଥିବେ ହିଁ ନେଇକି ଆସିଥିବେ। ଆଉ ଯେଉଁମାନେ ବି ଆସୁଛନ୍ତି ସୁ ପିନ୍ଧିକି ଆସନ୍ତୁ, ଚପଲ ପିନ୍ଧିକି ଆସନ୍ତୁ ନାହିଁ, ସୁ ପିନ୍ଧିକି ଆସିବେ ଟିକେ ସେଫ୍ଟିର ଗୋଡ଼କୁ ନହେଲେ ବହୁତ ସାରା ପଥର ଯେମିତି ହେଇଛି ଗୁଡ଼ା ସବୁ ଚଢ଼ି ଚଢ଼ି ଟାପୁର ଅବସ୍ଥା ନାହିଁ ପଥରରେ ଆପଣ ଝିଣ୍ଟିକି ପଡ଼ିବେ ଯଦି ଆପଣଙ୍କ ଗୋଡ଼ ନଖ ଫକ ସବୁ ଉପୁଡ଼ି ଚାଲିଯିବ। ଏଠି ଦେଖିପାରୁଥିବେ ବହୁତ ସାରା କୁହନ୍ତି ଯେ ଭଗବାନଙ୍କ ପାଖରେ ପଥରର ଯଦି ଘର କରିଥିବୁ ସେତିକି ଘର ତୁ କରିପାରିବୁ ତ ଅରିଜିନାଲ ଘର। ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି ଏଇଟା। ଆଉ ସେମିତି ସେଥିପାଇଁ ଯେଉଁ ଲୋକ ବି ଯାଉଛନ୍ତି ଏମିତି ଘର ସବୁ କରିକି ଆସୁଛନ୍ତି ଦେଖିପାରୁଥିବେ। ଆମେ ବି ବନେଇବା ଆପଣମାନଙ୍କୁ ବି ଦେଖେଇବା, ଚାଲନ୍ତୁ ଦେଖନ୍ତୁ ଫୁଲ୍ ଭିଡ଼ିଓ। ଆଜି ଆମେ ଏଇ ଘର ଦେଖେଇଦେବୁ ଆପଣମାନଙ୍କୁ। ଆଉ କାଲିକି ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ଶଙ୍କରାଚାର୍ଯ୍ୟ ମନ୍ଦିର ପ୍ଲସ୍ ଭୈରବନାଥଙ୍କ ମନ୍ଦିର କେମିତି ଯିବୁ କ'ଣ କରିବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନଙ୍କୁ ପଇସାଟା ତ ଏଥର କହିପାରିବିନି, ହିସାବ କରିନେଉ। ଆଉ ଆପଣମାନଙ୍କୁ ହିସାବ କରି ନେକ୍ସଟ ଭିଡ଼ିଓରେ ପୁରା ଫୁଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ଆଉ କେତେ ପଇସା କ'ଣ ଖର୍ଚ୍ଚ ହେଉଛି ଆଉ କ'ଣ କ'ଣ ନେଇକି ଆସିଲେ ତ କହିଦେଲି। ଆଉ କେତେ ପଇସା କ'ଣ ଖର୍ଚ୍ଚ ହେଉଛି ଫୁଲ୍ ଡିଟେଲ୍ସ ଆପଣମାନେ ପାଇପାରିବେ। ଆଉ ନେକ୍ସଟ ଭିଡ଼ିଓରେ ଚାଲନ୍ତୁ ଦେଖିବା ଏବେ ଆମେ ଘର ଷ୍ଟାର୍ଟ କରିବା କ'ଣ ହେଉଛି। ମୁଁ ଗୋଟେ ପଥର ଆଣିକି ଦେଲା ବେଳୁ ସିଏ ତାର ଗୋଟେ ପଥର ଆଣି ନଦେଉଛି। ମାନେ ଗୋଟେ ସାଇଜିଆ ପଥର ଯେମିତି ହାଇଟ୍ ଘର କରିବା ଯେମିତି ଆଇଲା ପରେ ବଡ଼ ଘରଟେ କରିଦେବା ଆମେ, ସେ ଦେଖିଲା ବେଳକୁ ଦେଇଦେଉଛି। ମୁଁ ଗୋଟେ ଗୁଜିଆ ପଥରଟେ ଧରି ନେଇକି ରଖିଦେଉଛି, ମୁଁ କହୁଛି ସାର୍ ତିନିଟାରେ ବନ୍ଦ ହେଇଯିବ ନା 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 ଆଉ ଗୋଟେ କରିବା। ସେ ଫେର ଗୋଟେ ଖୋଜି ଆଣୁଛି ଚାରିକଣିଆ ପଥର, କ'ଣ କରିବି ମୁଁ ଯାହା ଆଉ ଚାରିକଣିଆ ପଥରଟି ନେଇ ଆଇନି ପୁଣି ଆଣିକି ତାପରେ ରଖିଦେନି। ରଖିଲା ପରେ ଯାହା ହଉ 3-4ଟା ପଥର ରଖିକି ଆମେ ଯେ ଘରଟେ ବନେଇଛୁ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଆଶୀର୍ବାଦ। ପୁଣି ବି କେତେବେଳେ ନେକ୍ସଟ ଟାଇମ୍ ଯେତେବେଳେ ଯିବୁ ପୁଣି ବି ଘର ବନେଇବୁ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଘର ଦେଖିବେ। ଆପଣମାନେ ଯେବେ ବି ଆସୁଛନ୍ତି ଏମିତି ଘର ତିଆରି କରି ନିଶ୍ଚୟ ଯିବେ। ମୋ ଘର ଦେଖନ୍ତୁ କେମିତି ହେଇଛି। ସେ ଗୋଟେ ଗୁଜିଆ ପଥରଟେ ଧରି ଛୋଟିଆଟେ ଲାଷ୍ଟକୁ କହୁଛି ଆଉ ଗୋଟେ ତା ଉପରେ ନଦୁନ। ମୁଁ କହିଲି ନା ଏ ମନ୍ଦିର ହେଇଗଲା, ତୁ ଆହୁରି ଛୋଟିଆଟା ଆଣି ଦେ ତା ଉପରେ ରଖିବା ଯେମିତି ଚୂଳ। ମୁଁ କହିଲି ଦେଖିଆ ଯାଉ ମନ୍ଦିର ଦେଖିପାରୁଥିବ ଆମର କେମିତି ମନ୍ଦିର ସବୁ ତିଆରି ହେଇଗଲା, କେତେଟା ପଥରରେ ତିଆରି ହେଇଛି। ଆପଣମାନେ ବି ଆଇଲେ ପଥରରେ କରିକି ଛାଡ଼ିବେ, କମେଣ୍ଟ କରିବେ। ରହିଲି।